मुश्तिं त्रिसि आठ है दुहिंचर्ती से मधुर संतान गण पवित्र राहिबार प्रतिज्ञा करीबा ही प्रकृत्त रखिया बंधन अटे बाबा सारा कल्परे थरे मात्रा से ये रखिया तुम्हारे मन को बंधु चंदी प्रश्न पवित्रतरा प्रतिज्ञा करी थी आप मन के मध्यो जोगरे रहिबार निर्देश सकाहिं के दिया जाऊं ଉତ୍ତର କାହିଁକିନା ଯୋଗର ଶକ୍ତି ଦ୍ୱାରା ହିଁ ବାୟୁମଣ୍ଡଳକୁ ଶାନ୍ତ କରିପାରିବ ସାରା ଦୁନିଆକୁ ଶାନ୍ତିର ସମ୍ପତ୍ତି ପ୍ରାପ୍ତ କରାଇବାର ଉପାୟ ହିଁ ହେଉଛି ଯୋଗ ସମଗ୍ର ବିଶ୍ୱରେ ଶାନ୍ତି ସ୍ଥାପନା କରିବା ପାଇଁ ତୁମେମାନେ ବାବାଙ୍କୁ ମନେ ପକାଉଛ ଯେତେ ଯେତେ ବାବାଙ୍କୁ ମନେ ପକାଇବ ସେତେ ସେତେ ମାଆର ପ୍ରଭାବ ପଡ଼ିବ ନାହିଁ ବାବାଙ୍କର ଆଜ୍ଞା ହିଁ ହେଉଛି ପିଲାମାନେ ଅଶରୀ ହୁଅ गीत भैया मेरी राखी के बंधन को निभाना निभान शांति अविनाशी बाबा पति अर्थात हुर्थात् को आत्मा निशंकरी यो कर्मेन्द्र गुडिक को अलग मन मनकर ए सर आत्मा उप निर्भर गरु आत्मा सर ठु गले शरीर कसैस काम रुहे नै ଯାହାକୁ ନିଆଁରେ ଜଳାଇ ଦିଆଯାଇଥାଏ ଯେତେବେଳେ ଶରୀରରୁ ଆତ୍ମା ବାହାରି ଯାଉଛି ସେତେବେଳେ ଶରୀର ଯେପରି ଶବ ଆବର୍ଜନାରେ ପରିଣତ ହୋଇଯାଇଛି ଆବର୍ଜନା ହୋଇଥିଲେ କହନ୍ତି ଯେ ଆବର୍ଜନାକୁ ପୋଡ଼ି ଦିଅ ଆତ୍ମା ବିନାଶର କୌଣସି କାମକୁ ନୁହେଁ ତେବେ ମୁଁ ଆତ୍ମା ବିନାଶୀ ଅଟେ ଏହି ସର ଅଭିନୟ କରିବା ପାଇଁ ମିଳିଛି ଯାହାକି ବିନାଶୀ ଅଟେ શરીર આત્મા ચાલી ગર કોણસી કામર નુ સેથેરુ દુર્ગંધ બાળી થાય શરીર બિના આત્મા મધ્ય શાંત હોઈ રહી થાય બાબા આત્મા આત્માર સ્વધર્મી હું છે શાંતિ તુમે મને જાણી અમે આત્મા પરમ ધામ નિવાસી નવાસી પરમ પિતા પરમાત્મા મધ્ય સેઠારે રહતી જે કોણસી દુખ આસે તેબે તેવા મને પકાય થતી କହିଥାନ୍ତି ମୋତେ ଏଇ ଦୁଃଖରୁ ମୁକ୍ତ କର ଆତ୍ମା ହିଁ ସୁଖ ଦୁଃଖ ଭୋଗ କରିଥାଏ ବହୁତ ସନ୍ନ୍ୟାସ ଆଦି ଅଛନ୍ତି ଯେଉଁମାନେ କହୁଛନ୍ତି ଆତ୍ମା ନିର୍ପ ଅଟେ କିନ୍ତୁ ଆତ୍ମା ନିର୍ଲେପ ନୁହେଁ ଆତ୍ମାରେ ହିଁ ଖାଦ୍ୟ ମିଶିଥାଏ ଖାଣ୍ଟି ସୁନାରେ ଯେତେବେଳେ ରୂପାର ଖାଦ୍ୟ ମିଶିଯାଏ ସେତେବେଳେ ସୁନା ଚବିଶ କ୍ୟାରେଟରେ ବାଇଶ କ୍ୟାରେଟ ହୋଇଯାଇଥାଏ ଖାଣ୍ଟି ସୁନାରେ ଖାଦ୍ୟ ମିଶାଇଲେ ଗହଣା ନକଲି ହୋଇଥାଏ ଆତ୍ମା ହେଉଛି ମୁଖ୍ୟ ସମସ୍ତ ଆତ୍ମା ମାନଙ୍କର ପିତା ହେଉଛନ୍ତି ପରମ ପିତା ପରମାତ୍ମା ସେ ନିଜେ ହିଁ ଆସି ବର୍ତ୍ତମାନ କହୁଛନ୍ତି ଯେ ଏହି ସର ଅଭିମାନକୁ ଛାଡ଼ ମୁଁ ଆତ୍ମା ଅଟେ ବାବାଙ୍କ ପାଖକୁ ଯାଉଛି ଆମ୍ଭେମାନେ ହେଉଛୁ ପାଣ୍ଡବ ଏହା ହେଉଛି ପାଣ୍ଡବ ମାନଙ୍କର ଯୋଜନା ପ୍ରଥମେ ଯାଦବ ୟୁରୋପବାସୀ ପୁଣି କୌରବ ଏବଂ ଇଏ ହେଲେ ପାଣ୍ଡବ ବାସ୍ତବରେ ମହାଭାରୀ ଲଢ଼େଇ ହେଲା ପୁଣି ଜୟ ଜୟକାର ହୋଇଗଲା ଏହି ରାଜଯୋଗ ହେଉଛି ନୂଆ ଦୁନିଆ ସ୍ୱର୍ଗ ପାଇଁ ପାଣ୍ଡବ ମାନଙ୍କର ଜୟ ଜୟକାର ହେଲା ଆଉ ସମସ୍ତେ ସମାପ୍ତ ହୋଇଗଲେ ଜୟ ଜୟକାର ସତ୍ୟ ଯୁଗରେ ହିଁ ହୋଇଥାଏ ରାକ୍ଷୀର ପର୍ବ ଭାରତବାସୀମାନେ ହିଁ ପାଳନ କରୁଛନ୍ତି ରାକ୍ଷୀ ବାନ୍ଧୁଛନ୍ତି ତେବେ ଏକଥା ତୁମେମାନେ ଜାଣିଛ ରାକ୍ଷୀ ଥରେ ମାତ୍ର ବାନ୍ଧିଥାନ୍ତି ଏବଂ ସେମାନେ ପୁଣି ଏକ ଜନ୍ମ ପବିତ୍ର ରହିଥାନ୍ତି ତେବେ ନିଶ୍ଚିତ ଭାବରେ କଳିଚୁକର ଶେଷରେ ରାକ୍ଷୀ ବାନ୍ଧିଲା ବାଲା ଦରକାର କିଏ ଆସି ରାକ୍ଷୀ ବାନ୍ଧୁଛନ୍ତି କିଏ ପ୍ରତିଜ୍ଞା କରାଉଛନ୍ତି ସ୍ୱୟଂ ବାବା ଏବଂ ତାଙ୍କର ବଂଶାବଳୀ ବ୍ରାହ୍ମଣ ପ୍ରକୃତ ବ୍ରାହ୍ମଣ ହେଉଛ ତୁମେମାନେ ରାକ୍ଷୀ ବ୍ରାହ୍ମଣ ମାନେ ହିଁ ବାନ୍ଧିଥାନ୍ତି ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିବା ଏହା ହଉଛି ମିଥ୍ୟା ନକଲି ପରମ୍ପରା ବୟସ୍କ ଲୋକମାନେ ଜାଣିଛନ୍ତି ପୂର୍ବରୁ ବ୍ରାହ୍ମଣ ମାନେ ଆସି ସୂତାର ରାକ୍ଷୀ ବାନ୍ଧୁଥିଲେ ସେମାନେ ଏପରି କେବେ କହୁନଥିଲେ କି ତୁମମାନଙ୍କୁ ପବିତ୍ର ରହିବାକୁ ହେବ ପବିତ୍ରତାର ପ୍ରକୃତ ଅର୍ଥକୁ ସେମାନେ ଜାଣିନଥିଲେ ତେଣୁ ଏହି ରାକ୍ଷୀ ଉତ୍ସବ ନିଶ୍ଚିତ ଭାବରେ ସଙ୍ଗମ ଯୁଗରେ ହିଁ ହୋଇଥାଏ ଆଜିକୁ କେତେ ବର୍ଷ ହେବ ପାଞ୍ଚ ହଜାର ବର୍ଷ ସଙ୍ଗମ ଯୁଗରେ ବାବା ଆସି ରାକ୍ଷୀ ବାନ୍ଧିଲେ ଆମେ ପୁଣି ସତ୍ୟ ତ୍ରେତା ଯୁଗରେ ଶେଷ ପର୍ଯ୍ୟନ୍ତ ପବିତ୍ର ରହିଲେ ପୁଣି ଭକ୍ତି ମାର୍ଗରୁ ଏହି ରାକ୍ଷୀ ପର୍ବ ଆରମ୍ଭ ହୋଇଗଲା କହୁଛନ୍ତି ଏହି ଉତ୍ସବ ପରମ୍ପରା ଅନୁସାରେ ପାଳନ ହୋଇ ଆସୁଛି କିନ୍ତୁ ଏପରି ତ ନୁହେଁ ପାଞ୍ଚ ହଜାର ବର୍ଷରେ ଥରେ ମାତ୍ର ଆମେ ରାକ୍ଷୀ ବାନ୍ଧୁଛୁ ଯେତେବେଳେ ଦ୍ଵାପରେ ପତିତ ହୋଇଯାଇଛୁ ପୁଣି ପ୍ରତିବର୍ଷ ରାକ୍ଷୀ ବାନ୍ଧୁଛୁ କାରଣ ଅପବିତ୍ର ହୋଇଯାଇଥାଉ ଯେପରି ପ୍ରତିବର୍ଷ ରାବଣକୁ ଜଳାଉଛନ୍ତି प्रतर्ष राखी बांधु यार वास्तव अर्थ तुम्हें बुझी पिला कहते प्रतिज्ञा कर राखी बांधिले कि हम नहीं प्रतिज्ञा करने को बाबा मुझे पवित्र रही भी। ते तो रही तेरे ड्रामे सब निर्धारित हो रही सत्य त्रेता जुगे राखी बांधार आवश्यकता ही रहे नहीं। तातो निर् दुनिया ए समय आमर होची उन्नति बा पि अवनति कला, कला आम पत्वप्रधा देवता हेबो ब्राह्मण मुन्मे समस्त ईश्वर संतान पि देवता हेबो देवी देवतामपिता परमा परमात्मा देवतामपितामानुष्य काहाको देवता गरिपारे नै दुनियाँ मनुष्य म नाम लगैदेखि ଶ୍ରୀକୃଷ୍ଣଙ୍କୁ ମଧ୍ୟ ଦ୍ୱାପରକୁ ନେଇଯାଇଛନ୍ତି ପତୀତରୁ ପାବନ କଳିଯୁଗ ଶେଷରେ ହେଉଛ ପୁଣି ସତ୍ୟ ଯୁଗ ଆସିବ ଯଦି ବାବା ଦ୍ଵାପର ଯୁଗରେ ଆସିବେ ତେବେ କଳିଯୁଗିଯିବା ଆବଶ୍ୟକ ଏସବୁ ଭୁଲ କଥା ଯେତେବେଳେ ଭୁଲ ହେବ ସେତେବେଳେ ବାବା ଆସି ଠିକ କରିବେ ନା ଏବେ ସବୁ କିଛି ମିଥ୍ୟା ଅର୍ଥାତ ନକଲି ହୋଇଯାଇଛି ମିଛ ମାୟା ମିଛ କାୟା ମିଛ ସଂସାର ବାବା ଆସି ପିଲାମାନଙ୍କୁ ସତ୍ୟବାଦୀ କରୁଛନ୍ତି ସତ୍ୟ ତ୍ରେତା ଯୁଗରେ କେବେ ମିଛ କଥା କୁହନ୍ତି ନାହିଁ ଏଠାରେ ତ ପାପ କରୁଛନ୍ତି ମିଛ କହୁଛନ୍ତି ପାପ ଆତ୍ମାଙ୍କୁ ପୁଣ୍ୟ ଆତ୍ମା ତ ବାବା ହିଁ କରିବେ ଯେପରି ଦୀପାବଳିରେ ସାରା ବର୍ଷର ହିସାବ କିତାବ ଯୁକ୍ତ କରିଥାନ୍ତି ନା ତୁମମାନଙ୍କର ପୁଣି ଅଧା କଳ୍ପର ଯେଉଁ ପାପର ଖାତା ରହିଛି ତା ଭସ୍ମ ହେଉଛି ଏବଂ ତୁମେ ପୁଣି ପୁଣ୍ୟର ଖାତା जमा कर जमा यही कोई को एक फल मिल मन विकर्म हि बिक्रम विनाश हो नुआ पाप जपरी न हो पुणा खाता को समाप्त करने को बाबा को कहते कि मो द्वारा ये पाप होगला तेरे बाबा कहते अच्छा अधा क्षमा मिल ଏହି ଜୀବନରେ ମଧ୍ୟ ଯଦି ଛୋଟବେଳେ ବି କିଛି ପାପ ହୋଇଥିବ ତେବେ ବାବାଙ୍କୁ କହିଦେଲେ ଅଧା ଦଣ୍ଡ କଟିଯିବ ବାକି ଅଧା ପାଇଁ ମେହନତ କରିବାକୁ ପଡ଼ିବ ଏହି ଜନ୍ମର ଜୀବନ କାହାଣୀ ଆଧାରରେ ଆଗକୁ କଣ ହେବ ତା ଜଣାପଡ଼ିଯିବ କାରଣ ସଂସ୍କାର ନେଇ ଆସିଥାନ୍ତି ନା ତାପରେ ତାଙ୍କର ଅବସ୍ଥା ବିଷୟରେ ଜଣାପଡ଼ିଯାଏ ଏକଥା ତ ଜାଣିଛନ୍ତି ଦିନକୁ ଦିନ ତଳକୁ ଖସି ଖସି ଆସୁଛୁ

ରାକ୍ଷୀର ବହୁତ ମହତ୍ଵ ରହିଛି ପ୍ରଥମ ପ୍ରଥମ ମହତ୍ଵ ହେଲା ତାଙ୍କର ଯିଏ ରାକ୍ଷୀ ବାନ୍ଧୁଛନ୍ତି ତାଙ୍କର ଉତ୍ସବ ହେଉଛି ମୁଖ୍ୟ ସର୍ବଶ୍ରେଷ୍ଠ ଉତ୍ସବ ହେଉଛି ଶିବ ଜୟନ୍ତୀ କିନ୍ତୁ ଶିବ ଜୟନ୍ତୀ ଉତ୍ସବ ବିଷୟରେ କେହି କିଛି ଜାଣିନଥାନ୍ତି କି ସିଏ କେବେ ଆସିଲେ ଆସି ଏଠାରେ କ'ଣ କଲେ ଇବ୍ରାହିମ ବୁଦ୍ଧଦେବ ଯୀଶୁଖ୍ରୀଷ୍ଟ ଆଦି କେବେ ଆସିଲେ ଏକଥା ତ ସମସ୍ତେ ଜାଣିଛନ୍ତି ନା ତା ପୂର୍ବରୁ ସତ୍ୟ ତ୍ରେତା ଯୁଗରେ କଣ ହେଲା ସେ ଇତିହାସ ଭୂଗୋଳ କେହି ଜାଣିନାହାନ୍ତି ଦେବୀ ଦେବତା ମାନଙ୍କ ରାଜଧାନୀ କିପରି ସ୍ଥାପନା ହେଲା କେତେ ସମୟ ଚାଲିଲା ଏକଥା କେହି ଜାଣିନାହାନ୍ତି ଏମିତି ତ କହିଦେଉଛନ୍ତି ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣ ସର୍ବଗୁଣ ସମ୍ପୂର୍ଣ୍ଣ ଷୋଳକଳା ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ ଲକ୍ଷ୍ମୀ ନାରାୟଣ ତ ମହାରାଜ ମହାରାଣୀ ଥିଲେ ତେବେ ସେମାନଙ୍କର ବାଲ୍ୟ ଅବସ୍ଥା ମଧ୍ୟ ଦରକାର ସେ କଥା କାହାକୁ ଜଣା ନାହିଁ ଓଲଟି ରାଧା କୃଷ୍ଣଙ୍କୁ ଦ୍ଵାପରକୁ ନେଇଯାଉଛନ୍ତି ଏସବୁ ମନୁଷ୍ୟ ମାନଙ୍କର ନିଜର କଳ୍ପନା ସତ୍ୟ ଯୁଗରେ ଆୟୁଷ ମଧ୍ୟ ଲକ୍ଷେ ବର୍ଷ ଲେଖି ଦେଇଛନ୍ତି ତେବେ ଆୟୁଷ ତ ହୋଇପାରିବ ନାହିଁ ତେବେ ଏତେ ଆୟୁଷ ତ ହୋଇପାରିବ ନାହିଁ ନିଜେ ମଧ୍ୟ କହୁଛନ୍ତି ଖ୍ରୀଷ୍ଟଙ୍କର ତିନି ହଜାର ବର୍ଷ ପୂର୍ବରୁ ଦେବୀ ଦେବତା ମାନଙ୍କ ରାଜ୍ୟ ଥିଲା ତେବେ ସତ୍ୟ ଯୁଗ ପୁଣି ଏତେ ବର୍ଷ କାହିଁକି କରିଦେଇଛନ୍ତି કેતે સહજ કથા કે માયા બુદ્ધિ પથ્થર કરી દઉચ છે જા ફફળ કે સંપૂર્ણ રૂપે ભૂલી નંબર 1 જે કે છંતી તાંકર મધ્યે જ્ઞાન થઈ હોય છે બાબા કહ્યું કો મનુષ્ય દેવતા હોય જ્ઞાન દઉ છે દેવતા હોયલા પર પુણી કીખાઈ શીખાયબાર આવશ્યકતા નહીં ତେବେ ରାକ୍ଷୀ ଉତ୍ସବ ବିଷୟରେ ମଧ୍ୟ ତୁମେମାନେ ଜାଣିଛ ଏଇ ସବୁ ଉତ୍ସବ ପ୍ରତିବର୍ଷ ପାଳିତ ହେଉଛି କୁମ୍ଭ ମେଳା ସାଗର ଓ ନଦୀର ମେଳା ମଧ୍ୟ ବହୁତ ବଡ ହୋଇଥାଏ ସାଗର ଏବଂ ବ୍ରହ୍ମପୁତ୍ର ନଦୀର ମେଳା ପ୍ରସିଦ୍ଧ ଅଟେ ସାଗର ତ ହେଉଛନ୍ତି ବାବା ତାଙ୍କ ଠାରୁ ପ୍ରଥମେ ଏହି ବ୍ରହ୍ମପୁତ୍ର ଅର୍ଥାତ ବ୍ରହ୍ମା ବାହାରିଲେ ପୁଣି ବୃଦ୍ଧି ହୋଇ ଚାଲିଲା ସାଗର ଏବଂ ବ୍ରହ୍ମପୁତ୍ରର ମେଳା ଦେଖିବାକୁ ମିଳୁଛି

ମିଳନ ହେଉଛି ତୁମେ ସନ୍ତାନ ମାନେ ଜାଣୁଛ ଯାହା ବି ପର୍ବ ପାଳନ ହେଉଛି ଏସବୁ ବର୍ତ୍ତମାନ ସମୟର ଆଜି ହେଉଛି ରକ୍ଷା ବନ୍ଧନ ବାବା କିଛି ରାକ୍ଷୀ ମଧ୍ୟ ନେଇ ଆସିଛନ୍ତି ବାବା ପଚାରୁଛନ୍ତି ଶିବ ବାବାଙ୍କ ଠାରୁ କିଏ ରାକ୍ଷୀ ବାନ୍ଧିବ ହାତ ଉଠାଅ ପ୍ରଥମେ ଦୁଇ ଚାରି ଜଣ ହାତ ଉଠେଇଲେ ବାପ ଦାଦା କହିଲେ ଶିବ ବାବାଙ୍କ ଠାରୁ ଯେଉଁମାନଙ୍କ ରାକ୍ଷୀ ବାନ୍ଧିବାକୁ ଅଛି ସେମାନେ ହାତ ଉଠାନ୍ତୁ

ବାକି ଜ୍ଞାନକୁ ଧାରଣା କରିବା ଉପରେ ସବୁ କଥା ନିର୍ଭର କରୁଛି ସମ୍ପତ୍ତି ତ ସବୁବେଳେ ମିଳୁଥିବ ଯେ ପର୍ଯ୍ୟନ୍ତ ବଞ୍ଚିଛ ସେ ପର୍ଯ୍ୟନ୍ତ ସମ୍ପତ୍ତି ଏକାଠି କରୁଥା ତୁମେ ମାନେ ପବିତ୍ର ତ ହୋଇଯାଇଛ କିନ୍ତୁ ଯୋଗରେ ରହିବା ଦ୍ବାରା ତୁମେ ବାୟୁମଣ୍ଡଳକୁ ଶାନ୍ତ କରୁଛ ସମଗ୍ର ଦୁନିଆକୁ ଶାନ୍ତିର ସମ୍ପତ୍ତିରେ ଭରପୁର କରୁଛ ପବିତ୍ରତାର ହିଁ ପ୍ରତିଜ୍ଞା କରାଯାଇଥାଏ

ନିର୍ଦ୍ଧାରିତ ରହିଛି ସେଥିପାଇଁ ବାବାଙ୍କୁ ପୁଣି ଆସିବାକୁ ପଡୁଛି ତୁମମାନଙ୍କୁ ରାଜଯୋଗର ଶିକ୍ଷା ଦେବା ପାଇଁ ଶିବ ଜୟନ୍ତୀ ପାଳନ କରୁଛନ୍ତି କିନ୍ତୁ ଏହାର ଅର୍ଥ ଜାଣୁନାହାନ୍ତି ବାବା ରାକ୍ଷୀ ବାନ୍ଧିଥିଲେ କାରଣ ଜଣେ ନୂଆ ସନ୍ତାନ ଆସିଥିଲେ ଏଠାରେ ପବିତ୍ରତାର ପ୍ରତିଜ୍ଞା କରିବାକୁ ପଡ଼ିଥାଏ ବାବା ଆମେ ରାକ୍ଷୀ ବାନ୍ଧୁଛୁ ଆମେମାନେ ପବିତ୍ର ହୋଇ ବାବାଙ୍କ ଠାରୁ ଅପିନାଶ ସମ୍ପତ୍ତି କାହିଁକି ନ ନେବୁ किंत एथेरे प्रथम धारणा हेउछि पवित्रता अविनाश से बाबा कहउ छेंती आधा कल्प हेला तुमे माने भिखारी रूपे भिखारी रूपे खाइरे बुटुबु हेउथिला या होछि कुम्भीपाक नरक 63 जन्म हेबा तुमे माने भिखारी वासिभूत होइछ एबे प्रतिज्ञा कर बाबा मु मध्यम पवित्र दुनिया को जाई सुखरा संपत्ति नेबे କିନ୍ତୁ ସେତିକି ସାହସ ରଖୁନାହାନ୍ତି ଏହା ହେଉଛି ଜ୍ଞାନ ମାନ ସରୋବର ଏହି ସରୋବରରେ ସ୍ନାନ କଲେ ମନୁଷ୍ୟ ସ୍ୱର୍ଗର ପରି ହୋଇଯାଆନ୍ତି ଭାରତବାସୀ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ତିଆରି କରୁଛନ୍ତି କିନ୍ତୁ ସେମାନେ ଜାଣିନାହାନ୍ତି କି ସେମାନେ କେବେ ଆସିଥିଲେ ତେଣୁ ଏହା ଅନ୍ଧ ଶ୍ରଦ୍ଧା ହେଲା ନା ତୁମମାନଙ୍କୁ ବାବା ଏବେ ନିଜ ସମାନ ମାଷ୍ଟର ଜ୍ଞାନର ଭଣ୍ଡାର କରୁଛନ୍ତି ଯେପରି ବାରିଷ୍ଟର ପାଠ ପଢ଼ି ନିଜ ସମାନ କରିଥାନ୍ତି ପୁଣି କ୍ରମାନୟରେ ପୁରୁଷାର୍ଥ ଆଧାରରେ ପାସ୍ ହୁଅନ୍ତି ସେହିପରି ଇଏ ମଧ୍ୟ ପାଠ ପଢ଼ା ଅଟେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସ୍ପଷ୍ଟ ଭାବରେ ଲେଖା ହୋଇଛି ଶିବ ବାବାଙ୍କର ଚିତ୍ର ମଧ୍ୟ ଅଛି କିନ୍ତୁ କିଛି ବୁଝୁନାହାନ୍ତି ଗାୟନ ମଧ୍ୟ କରୁଛନ୍ତି ପତିତ ପାବନ ସୀତାରାମ ଇଏ ହେଉଛି ରାବଣ ସମ୍ପ୍ରଦାୟ ସେଥିପାଇଁ ବାବା କହୁଛନ୍ତି ନିଜର ଚେହେରାକୁ ଦେଖ ଷଳକଳା ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ନିର୍ବିକାରୀ ହୋଇଛ ନିଜକୁ ଆତ୍ମା ନିଶ୍ଚୟ କରିଛ ତୁମ ଆତ୍ମାର ପିତା କିଏ ଯଦି ତାଙ୍କୁ ନ ଜାଣିଛ ତେବେ ତୁମେ ହେଲ ନାସ୍ତିକ ତେବେ ନାସ୍ତିକ ଲକ୍ଷ୍ମୀକୁ କିପରି ବରଣ କରିବେ ତୁମେମାନେ ଜାଣୁଛ ଆମେମାନେ ବାନର ସମ୍ପ୍ରଦାୟର ଥିଲା ଏବେ ଆମେ ନାରାୟଣରୁ ନାରାୟଣଙ୍କୁ ବରଣ କରିବାର ଯୋଗ୍ୟ ହେଉଛୁ ବାବା କହୁଛନ୍ତି ମୁଁ ତୁମକୁ ମାୟା ରାବଣର ରାଜ୍ୟରୁ ଉଦ୍ଧାର କରିବା ପାଇଁ ଆସିଛି ପୁଣି ସେଠାରେ ରାବଣର ପିତୁଳା କେବେ ଜଳାଇବ ନାହିଁ ଏସବୁ ବୁଝିବାର କଥା ତେବେ ପୁରୁଷାର୍ଥ କରିବ ସେତେ ଅଧିକ ସମ୍ପଦର ଅଧିକାରୀ ହେବ ବାବା କହିଦେଇ ପାରିବେ ତୁମର ବର୍ତ୍ତମାନ ସମୟର ପୁରୁଷାର୍ଥ ଅନୁସାରେ ତୁମେ କି ପଦ ପାଇବ ଆଜିକାଲି ମନୁଷ୍ୟମାନଙ୍କର ମୃତ୍ୟୁ ତ ବହୁତ ଶସ୍ତା ହୋଇଗଲାଣି ସେଠାରେ ତ ସମୟ ଅନୁସାରେ ଆୟୁଷ ପୂରା ହେବ ଖୁବ ଶୀଘ୍ର ଜଣା ପଡ଼ିଯିବ जे आमको ये सर छाड़ अन्न नुआ सर ने नुआ नुआ आत्मा मैंने आसे जन्म ने प्रथम तर बहुत महिमा हुए पुनि धीरे धीरे महिमा कम हो जाए सत रज तम दे प्रत्येक को पास करने को हुए बाबा आसे सत प्रधान कर आत्मा बहुत सूक्ष्म बिंदु यह आश्चर्य तेरे ଏତେ କୋଟି ଆତ୍ମା ମାନଙ୍କୁ ନିଜ ନିଜର ଅବିନାଶୀ ଅଭିନୟ ମିଳିଛି ଯାହାର କି କେତେବେଳେ ବିନାଶ ହୋଇନଥାଏ ସେଥିରେ ସମସ୍ତେ ଅବିନାଶୀ ଅଭିନୟ ଭରି ହୋଇ ରହିଛି ଯାହାର କେବେ ବିନାଶ ହୁଏ ନାହିଁ ଏହାକୁ ହିଁ ପ୍ରକୃତି କୁହାଯାଉଛି କେହି ନୂଆ ଆସିଲେ ଏକଥା ବୁଝିପାରିବେ ନାହିଁ ବହୁତ ଗହନ କଥା ଅଟେ ଶିବଙ୍କ ରୂପକୁ ତ ଏହିପରି ଦେଖାଇଛନ୍ତି ନା ଯଦି ତାଙ୍କ ରୂପକୁ ଆମେ ବଦଳାଇ ଦେବା ତେବେ କହିବେ ଏମାନଙ୍କର କଥା ତ ଦୁନିଆ ଠାରୁ ସମ୍ପୂର୍ଣ୍ଣ ଅଲଗା ନୂଆ ଦୁନିଆ ପାଇଁ ନୂଆ କଥା ତୁମେମାନେ ଏବେ ଶୁଣୁଛ ପୁଣି କଳ୍ପ ପରେ ମଧ୍ୟ ତୁମେମାନେ ହିଁ ଆସି ଶୁଣିବ ତେବେ ପତିତ ପାବନ ବାବା ପ୍ରତିଜ୍ଞା କରାଇଥିଲେ ଯେଉଁମାନେ ପ୍ରତିଜ୍ଞା କରିଥିଲେ ସେଇମାନେ ସ୍ୱର୍ଗର ମାଲିକ ହେଲେ ସେଇଥିପାଇଁ ଏଇ ପର୍ବ ପାଳନ କରାଯାଉଛି ତୁମେମାନେ ହେଉଛ ପ୍ରକୃତ ବ୍ରାହ୍ମଣ ବ୍ରାହ୍ମଣ ମାନଙ୍କ ମଧ୍ୟରେ ସର୍ବୋଚ୍ଚ ହେଉଛନ୍ତି ସରସ୍ଵତୀ ବ୍ରାହ୍ମଣୀ जर गायन बहुत रही अच्छा, मिठा मिठा संतान मानक प्रति माता पिता बापदा तधुर स्मृति एवं सुप्रभात आत्मिक पिता आत्मिक संतान संत नमस्ते आत्मिक संतन मत्मिक पिता नमस्ते, नमस्ते, बाबा नमस्ते धारणा मुख्य सारांश एक नंबर

ଯେଉଁମାନେ ପ୍ରତିଦିନ ଅମୃତବେଳାରେ ଦିଲ୍ଖୁସ୍ ମିଠାଇ ଖାଉଛନ୍ତି ସେମାନେ ସାରାଦିନ ନିଜେ ମଧ୍ୟ ଖୁସି ରହୁଛନ୍ତି ଏବଂ ଅନ୍ୟମାନେ ମଧ୍ୟ ସେମାନଙ୍କର ଖୁସିକୁ ଦେଖି ଖୁସି ହୋଇଯାଉଛନ୍ତି ତେବେ ଏହି ଦିଲ୍ଖୁସ୍ ଭୋଜନ ଯେକୌଣସି ପରିସ୍ଥିତିକୁ ଛୋଟ କରି ଦେଇଥାଏ ପାହାଡ଼କୁ ତୁଳା କରିଦିଏ ତେଣୁ ସର୍ବଦା ଏହି ସ୍ମୃତି ରଖ ଯେ ମୁଁ ଦିଲ୍ ଖୁସ୍ ମିଠେଇ ଖାଉଥିବା ଏବଂ ଅନ୍ୟମାନଙ୍କୁ ଖୁଆଉଥିବା ଆତ୍ମା ଅଟେ କାନ୍ଦିବା ଭଳି ପରିସ୍ଥିତିରେ ମଧ୍ୟ ତୁମର ମନ ଖୁସି ରହିଥାଉ ତେବେ କୁହାଯିବ ଖୁସ ମିଜାଜ ବା ଖୁସ ବାସିଆ ଆତ୍ମା ସେମାନଙ୍କର ଚେହେରା ଦ୍ୱାରା ମଧ୍ୟ ସେବା ହୋଇଥାଏ ସେମାନଙ୍କର ଚେହେରା ଜ୍ଞାନର ଚରିତ୍ରକୁ ସ୍ପଷ୍ଟ ରୂପରେ ପ୍ରମାଣିତ କରିଥାଏ ସ୍ଲୋଗାନ ଯେଉଁମାନଙ୍କର ପ୍ରତ୍ୟେକ ସଂକଳ୍ପ ଦ୍ୱାରା ଅନେକଙ୍କୁ ଶ୍ରେଷ୍ଠ ଜୀବନ ଗଢ଼ିବାର ପ୍ରେରଣା ପ୍ରାପ୍ତ ହୋଇଥାଏ ସେ ହିଁ ପୁଣ୍ୟ ଆତ୍ମା ଅଟନ୍ତି इच्छा शांति